ପୂର୍ବତନ ସରପଞ୍ଚ ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ବରିଷ୍ଠ ସଦସ୍ୟ। ଆଜି ଆମର କଳପଡ଼ା କଦମେଶ୍ୱର ମନ୍ଦିରରେ ଏକ ଆମ ସଂଗଠନର ଏକ ସାଂଗଠନିକ ବୈଠକ ହୋଇଥିଲା। ସେଥିରେ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଉ ପରିଚର୍ଚ୍ଚା ହେଲା। ଆମର ଭୁଲାମୁଣ୍ଡଠାରେ ଯେଉଁ ହିନ୍ଦୁମାନଙ୍କୁ ଯେଉଁ ହୋଇଥିଲା, ଅତ୍ୟାଚାର ହୋଇଥିଲା ଏବଂ ସେମାନଙ୍କୁ ଯେଉଁ ମାରି ଦିଆଯାଇଥିଲା, ତାରି ଉଦ୍ଦେଶ୍ୟରେ ଆମେ ଆଜି ଏଠି ଏକ ନିରବ ପ୍ରାର୍ଥନା କଲୁ ଏବଂ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କଲୁ। ଆମର 200ରୁ ଉର୍ଦ୍ଧ୍ୱ ଭାଇମାନେ ସଂଗଠନର ଯୋଡ଼ି ହୋଇଥିଲେ ଶୋଭାଯାତ୍ରାରେ ଏବଂ ଏ ସଂଗଠନର ଆଜି ଆମର ବରିଷ୍ଠ ସଦସ୍ୟ ବିଜୟ କୁମାର ନାୟକ ସଭାପତିତ୍ୱ କରୁଥିଲେ। ସ୍ୱାଇଁ, ବାବୁଜଙ୍ଗ ପଞ୍ଚାୟତ। ଆଉ ଆମର ଆଜି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ତରଫରୁ କଳପଡ଼ା ମନ୍ଦିରରେ ଗୋଟେ ସାଂଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। ଆଉ ଏଠିକାର ସାଂଗଠନିକ ମାନେ ସଭାରେ ଆମର ଏଇ ଯେଉଁ ଶହୀଦମାନଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଏବଂ ନିରବ ପ୍ରାର୍ଥନା ମଧ୍ୟ କଲୁ। ସାଂଗଠନିକ କାର୍ଯ୍ୟରେ ଆମର ବିଜୟ କୁମାର ନାୟକ ଆଉ ସଭାପତି ଅଭିମନ୍ୟୁ ଭାଇ ଯୋଗଦାନ କରିଥିଲେ ଏବଂ କେମିତି ଏ ଏରିଆର ଉନ୍ନତି କରିବେ, କେମିତି ଲୋକମାନଙ୍କ ମାନେ ସବୁ ସୁବିଧା ଅସୁବିଧାରେ ଭାଗିଦାର ହେବେ, ସମସ୍ତଙ୍କୁ ସମାନ ଭାବେ ଦେଖିବେ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ଯାଇ ସେମାନେ ଯୋଗଦାନ କରିବେ, ଏସବୁ ବିଭିନ୍ନ ପ୍ରକାର କଥା ଆଲୋଚନା ହେଇଥିଲା।